ମୋ ଝିଆରୀ ଛୁଆକୁ ମୁଁ ଏମିତି ଗେଲ କଲି କି ସେ ଲାଷ୍ଟରେ କାନ୍ଦି ପକାଇଲା। ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳେ ସବୁ କାମ ସାରିକି ଫାଷ୍ଟ ବ୍ରେକଫାଷ୍ଟ କରିନେଲି। ବ୍ରେକଫାଷ୍ଟ କରିକି ଉଠି ସାରିଲା ପରେ ଫାଷ୍ଟ ଆଗେ ମୁଁ ଚୁଟିର ଯତ୍ନ ନେଇନେଲି, କାହିଁକି ନା ଆଜିକାଲିକା ଡେଟ୍ରେ ପ୍ରାୟତଃ ସମସ୍ତଙ୍କର ଚୁଟି ଝଡ଼ୁଛି। ସେଥିପାଇଁ ମୁଁ ଆଜିକୁ 1.5 ବର୍ଷ ହେଲା ଏଇ ରୋଜମେରୀ ୱାଟର ୟୁଜ୍ କରିକି ବହୁତ ଭଲ ଗୁଡ୍ ନ୍ୟୁଜ୍ ପାଇଲିନି। ଯେଉଁମାନେ ୟୁଜ୍ କରନ୍ତି, ମୋତେ କମେଣ୍ଟରେ କହିବେ। ତାପରେ ବୋଉ ଟିକେ ପାସ୍ତା ତିଆରି କରିଦେଲା। ପାସ୍ତା ଖାଇସାରିଲା ପରେ ଦେଖିଲା ବେଳକୁ ବର୍ଷା ହେଉଛି। ଯେହେତୁ ବର୍ଷା ଦିନିଆ, ବର୍ଷା ହେବନି କ'ଣ ଖରା ହେବ? ସେଥିପାଇଁ ମୁଁ ପାଠ ଚୁରଟା କଲେଜ ଯାଇନି। ଆଉ ଦିନଟାକୁ ତ ଯେପଟେ ହଉ ବିତେଇବାକୁ ପଡ଼ିବ ନା, ନହେଲେ ଘର ଗାଳି ଶୁଣି ଶୁଣି କାନ ବାଟେ ବ୍ଲଡ଼ ବାହାରି ପଡ଼ିବ। ତାପରେ ଏଇ ଖିଟମିଟିଆ ପାଗରେ ବାଦାମଟାକୁ ଖାଇଦେଲି। ଖାଇସାରିଲା ପରେ ମୋ ତଣ୍ଟି ଫଣ୍ଟି ଶୁଖିଗଲା। ମୋ ବୋଉ ଟିକେ ମୋତେ ଜୁସ୍ ଦେଇଦେଲା। ମୁଁ କ'ଣ ଖାବି ଜୁସ୍? ମୋ ପାଖରୁ ପୁରା ନିଜେ ଛଡ଼ିକି ଖାଇଦେଲା। ଏତେ ବଡ଼ ଡାହାଣୀ। ଯେହେତୁ ମୋ ଫେଭରେଟ୍ ମାଛଟା ଆସିଥିଲା, ଭିଡ଼ିଓ କରିବିନି ଆଉ କ'ଣ ଛାଡ଼ିଦେବି? ତା ଭିତରେ ମୋ ବୋଉ ଖୋଳା ପଗଳାକୁ କାଢ଼ିଦେଲା। ଏମିତି ସବୁ ମଜାମସ୍ତି କରୁଥିବା ଭିତରେ ମୋ ପେଟକୁ ଆଉ କିଏ ସମ୍ଭାଳେ? ମୂଷା ଛୁଚା ସମସ୍ତେ କହିଲେ, "ତୁ ଖାଇବୁ ଯେ, ନହେଲେ ପେଟଟାକୁ ଆହୁରି ଜୋରରେ କାମୁଡ଼ିଦେଲା।" ସେମାନଙ୍କ କଥା ମାନି ମୁଁ ପେଟେ ଖାଇଦେଇକି ନିଘୁଡ଼ ନିନ୍ଦରେ ଶୋଇକି ଉଠିଲା ପରେ ମୋ ବୋଉ ମୋ ମୁଣ୍ଡରେ ତେଲ ଦେଇ କୁନି ପିଲାଙ୍କ ଭଳି ଦୁଇ ସାଇଡ଼୍ ମୁଣ୍ଡ ବାନ୍ଧିଦେଲା। ମୁଁ ତ ପୁରା ଛୋଟ ପିଲାଙ୍କ ଭଳି ଦେଖାଯାଉଛି। କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ତା ଭିତରେ ଆମର ମନ୍ଦିର କାମ ହେଉଥିଲା, ମନ୍ଦିର ଭିଡ଼ିଓ ଟିକେ ନେଇନେଲି। ରାତିରେ ଏମିତି ସମସ୍ତଙ୍କ ସାଥିରେ ମଜାମସ୍ତି କରିଥିଲି। ମୋ ଦିନଟା ଏମିତି କଟିଲା। ସାଙ୍ଗମାନେ, ମେଘାସୁନ ଅଫିସିଆଲକୁ ଫଲୋ କରନ୍ତୁ, ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।